ଆଜିର ଖବର, ରାଉରକେଲାରେ ଅଧଘଣ୍ଟା ଧରି ରହିଲା ବନ୍ଦେ ଭାରତ, ଯାତ୍ରୀ ସହ ପ୍ରଥମ ଥର ଗଡ଼ିଲା। ଗତକାଲି ବିଳମ୍ବିତ ସନ୍ଧ୍ୟାରେ ରାଉରକେଲା ପହଞ୍ଚି ବନ୍ଦେ ଭାରତ ଏକ୍ସପ୍ରେସ୍ ପୂର୍ବରୁ ଦୁଇ ଦୁଇ ଥର ପରୀକ୍ଷାମୂଳକ ଚଳାଚଳ ପରେ ଆଜି ପ୍ରଥମ ଥର ଯାତ୍ରୀ ନେଇ ଆସିଥିଲା ଏହି ଟ୍ରେନ୍। ତେବେ ସମସ୍ତେ ଯାତ୍ରୀଙ୍କ ମଧ୍ୟରେ ସ୍କୁଲ କଲେଜ ଛାତ୍ରଛାତ୍ରୀ, ବିଭିନ୍ନ ସ୍ୱେଚ୍ଛାସେବୀ, ସାମାଜିକ ସଂଗଠନ କର୍ମକର୍ତ୍ତା ଥିଲେ। ବନ୍ଦେ ଭାରତ ଏକ୍ସପ୍ରେସକୁ ପାଖରୁ ଦେଖିବାକୁ ଆଜି ମଧ୍ୟ ରାଉରକେଲା ରେଳ ଷ୍ଟେସନରେ ପରିସରରେ ପ୍ରବଳ ଭିଡ଼ ଜମିଥିଲା। ଆଜି ପୂର୍ବାହ୍ନରେ ପ୍ରଧାନମନ୍ତ୍ରୀ ଦେଶବ୍ୟାପୀ 9ଟି ବନ୍ଦେ ଭାରତ ଏକ୍ସପ୍ରେସରେ ଶୁଭାରମ୍ଭ କରିଥିଲେ। ଏହି କ୍ରମରେ ପୁରୀ ରାଉରକେଲା ବନ୍ଦେ ଭାରତ ମଧ୍ୟ ତାର ଯାତ୍ରୀ ସହ ଗଡ଼ିଥିଲା। ରାତି ପ୍ରାୟ 8:10ରେ ଏହି ଟ୍ରେନ୍ ରାଉରକେଲା ରେଳ ଷ୍ଟେସନରେ ପହଞ୍ଚିଥିଲା। ଏଠାରେ ପ୍ରାୟ ଅଧଘଣ୍ଟାରୁ ରହଣି ପରେ ଟ୍ରେନ୍ ପୁନର୍ବାର ଗନ୍ତବ୍ୟ ପଛରେ ବାହାରି ଯାଇଥିଲା। ଆଜି ପ୍ରଥମ ଦିନରେ ଝାରସୁଗୁଡ଼ାକୁ ପାଖାପାଖି 500 ଯାତ୍ରୀ ଏହି ଟ୍ରେନ୍ରେ ଯାତ୍ରା କରି ରାଉରକେଲାରେ ପହଞ୍ଚିଥିଲେ ବୋଲି ସୂଚନା ମିଳୁଛି। ପରବର୍ତ୍ତୀ ଖବର, ଚୀନର ଜନସଂଖ୍ୟାଠୁ ଅଧିକ ଖାଲି ଫ୍ଲାଟ୍, ଜନସଂଖ୍ୟା 140 କୋଟି, ଖାଲି ଘର 300 କୋଟି। ଚୀନର ରିଏଲ୍ ଇଷ୍ଟେଟ୍ ସଙ୍କଟ ଅତ୍ୟନ୍ତ ଗମ୍ଭୀର ରୂପ ଧାରଣ କରିଛି। ବିନା କୌଣସି ଯୋଜନାରେ କୋଟି କୋଟି ଘର ନିର୍ମାଣ କରାଯାଇଛି। ସେଠାରେ ଯେତିକି ଲୋକ ବାସ କରୁଛନ୍ତି, ତାର ଦୁଇଗୁଣାରୁ ଅଧିକ ଘର ଖାଲି ପଡ଼ିଛି। ଚୀନର ପରିସଂଖ୍ୟାନ ବ୍ୟୁରୋର ପୂର୍ବତନ ଉପମୁଖ୍ୟ ହେଙ୍ଗ କେଙ୍ଗ କହିଛନ୍ତି ଯେ ଚୀନରେ 300 କୋଟିରୁ ଅଧିକ ଘର ଖାଲି ପଡ଼ିଛି ବୋଲି ସୂଚନା ମିଳିଛି। ପରବର୍ତ୍ତୀ ଖବର, ଜଷ୍ଟିନ ଟ୍ରୁଡୋଙ୍କ ବିରୋଧରେ ହିନ୍ଦୁ ସଂଗଠନର ବିକ୍ଷୋଭ, କାନାଡା ନିଜ ଦେଶରେ ଖାଲିସ୍ତାନ ତିଆରି। କାନାଡା ଏବେ ଖାଲିସ୍ତାନୀ ଆତଙ୍କବାଦୀଙ୍କ ଭୂସ୍ୱର୍ଗ ପାଲଟି ଯାଇଥିବା ବେଳେ ପ୍ରଧାନମନ୍ତ୍ରୀଙ୍କ ଜଷ୍ଟିନ ଟ୍ରୁଡୋ ଭାରତ ବିରୋଧରେ ଲଗାତାର ଭିତ୍ତିହୀନ ଅଭିଯୋଗ କରିଚାଲିଛନ୍ତି। ଏହାକୁ ନେଇ ଭାରତ ତୀବ୍ର ପ୍ରତିକ୍ରିୟା ଦେଖିବାକୁ ମିଳିଛି। ଆଜି ଦିଲ୍ଲୀର ଯନ୍ତର ମନ୍ତରଠାରେ ମିଳିଛି କାନାଡା ଏବେ ଖାଲିସ୍ତାନୀ ଆତଙ୍କବାଦୀଙ୍କ ଭୂସ୍ୱର୍ଗ କାନାଡା ଏବେ ଖାଲିସ୍ତାନୀ ଆତଙ୍କବାଦୀଙ୍କ ଭୂସ୍ୱର୍ଗ ପାଲଟି ଯାଇଥିବା ବେଳେ ପ୍ରଧାନମନ୍ତ୍ରୀଙ୍କ ଜଷ୍ଟିନ ଟ୍ରୁଡୋ ଭାରତ ବିରୋଧରେ ଲଗାତାର ଭିତ୍ତିହୀନ ଅଭିଯୋଗ କରିଚାଲିଛନ୍ତି। ଏହାକୁ ନେଇ ଭାରତର ତୀବ୍ର ପ୍ରତିକ୍ରିୟା ଦେଖିବାକୁ ମିଳିଛି। ଆଜି ଦିଲ୍ଲୀର ଯନ୍ତର ଠାରେ ମିଳିଛି ହିନ୍ଦୁ ସାମ୍ମୁଖ୍ୟ ପକ୍ଷରୁ କାନାଡା ବିରୋଧରେ ବିକ୍ଷୋଭ ପ୍ରଦର୍ଶନ କରାଯାଇଛି ଏବଂ କାନାଡା ଭାରତର ଅସ୍ଥିରତା ସୃଷ୍ଟି କରିବାକୁ ପ୍ରୟାସ ନ କରିବାକୁ କୁହାଯାଇଛି। ପରବର୍ତ୍ତୀ ଖବର, ପ୍ରେମରେ କଣ୍ଟା ସାଜିବାରୁ ସ୍ୱାମୀଙ୍କୁ ହତ୍ୟା, ପତ୍ନୀ ଓ ସାନ ଭାଇ ଗିରଫ। ବଣାଇ ଥାନା ଅନ୍ତର୍ଗତ ଗୋଗୁଆ ପଞ୍ଚାୟତ ଭାଙ୍ଗଡିହି ଗ୍ରାମରେ ଘଟିଛି ଅଭାବନୀୟ ଘଟଣା। ଦିଅର ସହିତ ଅବୈଧ ପ୍ରେମରେ ସ୍ୱାମୀଙ୍କ ଉପସ୍ଥିତି କଣ୍ଟା ସାଜିବାରୁ ଶେଷରେ ପତ୍ନୀ ନିଜ ସ୍ୱାମୀଙ୍କୁ ହତ୍ୟା କରିଥିବା ଜଣାପଡ଼ିଛି। ପୁଲିସ ଅଭିଯୁକ୍ତଙ୍କୁ ଦିଅର ଭାଉଜଙ୍କୁ ଗିରଫ କରି କୋର୍ଟ ଚାଲାଣ କରିଛି। ଘଟଣାଟି ସମଗ୍ର ବଣାଇ ଅଞ୍ଚଳରେ ଚର୍ଚ୍ଚାର ବିଷୟ ହୋଇଛି। ଭଲ ଲାଗିଥିଲେ like and share and subscribe କରନ୍ତୁ।